ଝାରସୁଗୁଡ଼ାରେ ନାବାଳିକା ମୃତ। ଏମିତି ଏକ ଦୁଃଖଦ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲାରେ। ଧୀରେନ୍ଦ୍ର ସାମଲଙ୍କ ଝିଅ ରୋଜାଲିନ ସାମଲ ଶୌଚ ହେବା ପାଇଁ ବିଲୁଆଖାଇ ନଦୀକୁ ଯାଇଥିବା ବେଳେ ଘରକୁ ଫେରି ମୁଣ୍ଡ ବିନ୍ଧୁଥିବା କହିଥିଲେ। ପରେ ତାଙ୍କୁ ମଣ୍ଡା ସାହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରୋଜାଲିନ କୁଞ୍ଜ ବିହାରୀ ୟୁପି ସ୍କୁଲରେ ସପ୍ତମ ଶ୍ରେଣୀରେ ପଢ଼ୁଥିବା ବେଳେ ତାଙ୍କ ମୃତ୍ୟୁରେ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ମୋ ନାଁ ଡାକ ନାଁ ମୁନୁ, ଭଲ ନାଁ ମନୋରଞ୍ଜନ ନନ୍ଦ। ଆପଣ ଯେଉଁ ଗ୍ରାମରେ ଯେଉଁ ଅଘଟଣଟା ଘଟିଲା ସେ କିପରି ଭାବେ ଘଟିଥିଲା? ଆକ୍ଚୁଆଲି ସେ ପିଲାଟିକି ସାପ କାମୁଡ଼ିଛି, ମେଡିକାଲ ନେଇକି ଗଲା ମଣ୍ଡାସେ। ମଣ୍ଡାସେ ଫେରେଇଦେଲେ ଜାଣିପାରିଲେନି, ଜଗତସିଂହପୁର ଗଲା। ଜଗତସିଂହପୁର ଆକୁ ଡରେଇଦେଲେ, କହିଲେ ଗୋଟେ ପୋଲିସ କେସ୍ ହବ, ହେଲେ ଛାଡ଼ି ଫାଟି ଚିରା ହବ, ଇଏ ହବ, ତୁ ଆଉ କିଛି କରନି, ଏଇଟାକୁ ଧରି ପଳେଇ ଆସିଲା। ଆଉ କିପରି ଭାବେ ଆଣିଲେ ପୋଲିସ କେସ୍ ଯଦି ହେଇଥାନ୍ତା, ସେମାନେ କାହିଁକି ଡରୁଥିଲେ ଆପଣ? ଇଏ ମୁଁ ଟିକେ ଜାଣିନି, ପାଠଶାଠ କମ୍ ପଡ଼ିଛି ତ ଜାଣିନି। ଆମେ ଗଲା ବି ଗାଡ଼ି ଫାଡ଼ି ରେଡ଼ି କରିକି ବସିଛି, ଆମେ ଗଲୁ ତ ଧରି ପଳେଇ ଆସିଲୁ। ଇଏ ଆକ୍ଚୁଆଲି ସପ୍ତମରେ ପଡ଼ୁଥିଲା। ଆଚ୍ଛା, ଯେଉଁ କେଉଁ ସ୍କୁଲରେ ପଢ଼ୁଥିଲା? କୁଞ୍ଜବିହାରୀ ମାଇନସ୍ ସ୍କୁଲ। ଆଚ୍ଛା, ଆପଣ ଭାବୁଛନ୍ତି ଜୁଆଙ୍କ କେତେ ଝିଅ ଥିଲା? ତାଙ୍କର ଦୁଇଟା ଝିଅ, ଗୋଟେ କୁନି ପୁଅ, ତାର ମାଆଟେ, ସିଏ, ତା ସ୍ତ୍ରୀ, ବହୁ ଗରିବ। ଏଇଠି ପାଖଆଖ ଲୋକଙ୍କୁ ଆପଣ ପଚାରିଲେ ଜାଣିପାରିବେ।